ମାଲଗୋଦାମ ଭିତରେ ଥିବା ଏହି ହୋଟେଲ 30 ବର୍ଷ ହେବ ମାଲଗୋଦାମର ଶ୍ରମିକମାନଙ୍କୁ ଅଳ୍ପ ଦରରେ ଖାଦ୍ୟ ଦେଇଆସୁଛି। ସେ ସାଦା ମିଲ୍ ହେଉ କି ନନ୍ଭେଜ୍, ପୋହଳା ମାଛଠୁ ଆରମ୍ଭ କରି ଚିକେନ୍ ମଟନ୍ ପର୍ଯ୍ୟନ୍ତ ସବୁକିଛି ମିଳେ ସୁହାଇବା ଦରରେ। ସେଥିପାଇଁ ତ ୟା ଭିତରେ 35 ବର୍ଷ ବିତିଗଲାଣି। ମାତ୍ର କମିନି ଲୋକଙ୍କ ଚାହିଦା। ଆଜି ବି ଦିନ 11:09 ଲୋକଙ୍କ ଭିଡ଼ ଜମେ ଏହି ହୋଟେଲରେ। ମଟନ୍ ହେଉଛି, ଚିକେନ୍ ହେଉଛି, ପୋହଳା ମାଛ ହେଉଛି, ଚୁନା ମାଛ ହେଉଛି, ଚୁଙ୍ଗୁଡ଼ି ହେଉଛି, କଙ୍କଡ଼ା ବି ହେଉଛି, ଆଉ ସାଦା ଆଇଟମ୍ ସବୁ ପ୍ରକାର 5-7 ପ୍ରକାର 10 ପ୍ରକାର ସାଦା ଆଇଟମ୍ ବି ହେଉଛି। ଆମର ଦେଶୀ ଟାଇପ୍ର ତେଲ ମସଲା ଲଫଡ଼ା ତେଲ ମସଲା ବି ନାହିଁ, ପୁରା ରେପୁଟେଡ଼୍ ତେଲ ମସଲା ଭଲ ମନ୍ଦ। ଆଉ ଛତ୍ର ବଜାରରୁ ରିପା ଆମର ଡେଲି ଆସୁଛି, ଆଉ ସବୁ ଆସୁଛି ଭଲ ମନ୍ଦ ହେଇକରି ଆଉ। ଆଉ ଯାହା ହେଉଛି ଆମର ଫ୍ରିଜ୍ ଫ୍ରିଜ୍ ବି କିଛି ନାହିଁ, ଆମର ଯାହା ଡେଲି ଆସୁଛି ଡେଲି ସଫା ସରିଯାଉଛି। ଭଲ ମାଲିକ ଭଲ ପରିବାର, ତାଙ୍କ ପରିବାର ଚଳି ଦେଉଛନ୍ତି। ଆମେ ଯେଉଁ 5-6 ଜଣ ଲେବର ଅଛନ୍ତି ଆମ ପରିବାର ସବୁ ଚଳୁଛନ୍ତି, ଆଉ ପଇସା ପତ୍ର କିଛି ଅସୁବିଧା ନାହିଁ। ଆଉ ଯେତେ ଦିନ ଭଲ ଲୋକ ବୋଲି ରହିଛି ପଡ଼ି ରହିଛି, ଆଉ ଯେତେ ଦିନ ପାରିବା ଖଟିବା ଆଉ କ'ଣ କରିବା। ଆଉ ଆମର ସାଙ୍ଗେ ସାଙ୍ଗେ ନଗଦ ତିଆରି ହେବ, ଖିଆ ହେବ, ବାସି ଜିନିଷ ରହିବନି କାଲି। ଏହି ହୋଟେଲର ସ୍ୱତନ୍ତ୍ରତା ହେଉଛି ଏଠାରେ ଚୌକି ଟେବୁଲ ନୁହଁ, ବରଂ ଖଟ ଓ ପିଣ୍ଡାରେ ବସି ଖାଇଥାନ୍ତି ଲୋକେ। ଘର ଖାଇବା ପରି କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଥାଏ ଏଠି ଖାଦ୍ୟ। ଫ୍ରିଜ୍ ନଥିବାରୁ କୌଣସି ବାସି ଖାଦ୍ୟ ମଧ୍ୟ ରଖାଯାଏ ନାହିଁ, ସବୁ ନଗଦ ଖାଦ୍ୟ ଏଠି ଦିଆଯାଏ ବୋଲି ମତ ଦେଇଛନ୍ତି ଏଠାରେ ଖାଉଥିବା ଲୋକେ। ଟେଷ୍ଟ ଘର ଖାଇବା ଭଳିଆ ଖାଇବା, ଯାଇକି ଆମେ ବି ନିଜେ ଦେଖୁଛୁ ଏଠି ଫ୍ରିଜ୍ ନାହିଁ, ଏକରେ ଦୁଇରେ ବି ସବୁ ଫ୍ରେସ୍ ଜିନିଷ, ବାସି ଜିନିଷ ଟୋଟାଲ୍ ନାହିଁ। କଟକ ଟାଉନ୍ରେ ଆମେ ଯେତେ ହୋଟେଲ୍ ବୁଲି ଯାଇଛୁ, ଏ ଖାଇବା କେଉଁଠି ଆମକୁ ପସନ୍ଦ ହୁଏ ନାହିଁ। ମୁଁ ଆଜ୍ଞା ମାଲଗୋଦାମ ଗାଇଲିଣି 83 ମସିହାରେ, କିନ୍ତୁ ମୁଁ ଏଠି ଖାଉଛି 85-86 ମସିହାରେ ହେଲା କି। ଆମେ ଡାଲମା ଗତେ କରିକି ଖାଉଥିଲୁ, କିନ୍ତୁ ଏବେ ଯାହା ମାନେ ଚାହିଁବ ମାନେ ମାଛଠୁ ମାଂସଠୁ ନେଇକି ମଟନ୍ଠୁ ନେଇକି ଯାହା କିଛି ସବୁ ଟେଷ୍ଟ, ରେଟ୍ ଠିକ୍ ଅଛି, ବାହାର ଅପେକ୍ଷା ଏଠି ବହୁତ ଶସ୍ତା। ଖରା ବର୍ଷା ଶୀତ 30 ବର୍ଷ ହେବ ଲୋକଙ୍କ ବିଶ୍ୱାସ ଜିତି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ବେଶ ଭଲ ସୁବିଧା ସୁଯୋଗ ଯୋଗାଇ ଆସିଛି ଏହି ହୋଟେଲ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।